ସବୁ ରଜରେ ଡାକେରା ପଡୁଥିବ ଗୋଟେ ରଜ ଯଦି ମିସ୍ ହେଇଯିବ ଭଣଜା ଟେନସନ ହେଇଯାଏ। ମୁଁ ଯିବି କେମିତି ଆମ ମାମୁଁ ଘର ଡାକିଲି ତାମାନେ ମୋର କିଛି ଭୁଲ ହେଇଛି ଖାସି ଖାଇ ଦେଇଛି ଆଉ ମାନେ ସେଇଭଳିଆ ଫିଲିଙ୍ଗସ ତ ସେଇଭଳିଆ ଯେତେବେଳେ ମୁଁ ବାହାରିକି ଆସିଲି ମୁଁ ତାପରେ ଭାବିଲି ନା ଏ ମାଟିର କଳାକାର ଆମେ କ'ଣ ଷ୍ଟେଜ ଛାଡ଼ିଦେବୁ ଜମା କଥା ହବୁ ଭଲସେ କଥା ହବୁ କିନ୍ତୁ କଥା ବାଣ୍ଟିବୁ ଡାଇଲଗ କହିବୁ ଆଗକୁ ବଢିବା। ତେବେ ଆପଣମାନେ ଯାହା କହିବେ ମୁଁ ସବୁ କରିପାରିବି କିନ୍ତୁ ସବୁଥର ପରି ଏଇଥର ମଧ୍ୟ କହିବି ଯେ ମୁଁ ଗୀତ ଗାଇପାରିବି। ଗୀତ ଛାଡ଼ି ଆପଣମାନେ ଯାହା କହିବେ ମୁଁ କରିପାରିବି। ଡାଇଲଗକୁ ଯିବା। ଆଚ୍ଛା ଗତ ଥର ଯୋଉମାନେ ଥିଲେ ଟିକେ ପ୍ଲିଜ ହାତ ଟେକି ଦିଅନ୍ତୁ। ଗତ ଥର ଯୋଉମାନେ ଥିଲେ ଟିକେ ହାତ ଟେକି ଦିଅନ୍ତୁ। ମତେ ଦେଖିଥିଲେ ମୁଁ ଆସିବା ବେଳେ। ଯୋଉମାନେ ଗତ ଥର ନଥିଲେ ଏଇଥର ଆସିଛନ୍ତି ଟିକେ ହାତ ଟେକି ଦିଅନ୍ତୁ। ମୁଁ ହାତ ହିଁ ଦେଖିପାରୁନି ଖାଲି ସିଟ୍ରେ ବସୁଛି ବୋଧେ ସାଇଡ୍ରେ ଭାଇମାନେ ବୋଧେ ଆସି ହିଁ ନାହାନ୍ତି ବୋଧେ ଆଜି ଆସିଛନ୍ତି ତ ମାନେ ଏବେ ଯୋଉ ଆଜି ପ୍ରଥମ ଥର ଆଚ୍ଛା ଛାଡ଼ ଜୋକ୍ ସେ ପାର୍ଟ। ଏବେ ମୋର ଗୋଟେ ଭାଇମାନଙ୍କ ପାଇଁ ଭାଇମାନେ ଅଛନ୍ତି ଭାଇ ନା ଶୁଭିଲେନି ଭାଇମାନେ ଅଛନ୍ତି ବାସ୍ ପ୍ରେମ କରିଛନ୍ତି ଏଇଟା କାହିଁ ବେଶୀ ଜୋରେ ଶୁଭିଲା ଏଇଟା କାହିଁ ବେଶୀ ଜୋରେ ଶୁଭିଲା ଭାଇ ସବୁଠୁ ମାରାତ୍ମକ ଜିନିଷ ମୁଁ ଆକ୍ଚୁଆଲି ନା ମାନେ ମୁଁ ବାପା ବସୁଛନ୍ତି ଗାଳି କରିବି ନହେଲେ ମୁଁ ଗଲାବେଳକୁ ସେ କଥା ହେଉଛି କି ମୋର ପ୍ରଥମ ସିନେମା ଥିଲା ତୁ ମୋ ଲଭ ଷ୍ଟୋରୀ ସବୁଥର ସେ ଡାଇଲଗଟା କୁହେ କିନ୍ତୁ ଏଥର ଭାଇମାନଙ୍କ ପାଇଁ ଆଉ ଥରେ କହିଥିଲି। ସେ ଡାଇଲଗରେ ଏମିତି ଚାର୍ମ ଥାଏ ଯେ ଗୋଟେ ବିରହ ବେଦନା କଷ୍ଟ ଯନ୍ତ୍ରଣା ଯେତେବେଳେ ଜଣେ ପ୍ରେମିକ ପାଏ ତା ପ୍ରେମିକାଠୁ ଯେତେବେଳେ ସେ ଛାଡ଼ିକି ପଳେଇ ଯାଇଥାଏ ସେତେବେଳେ ସେମିତି ଡାଇଲଗ ମାରି ହୁଏ ସବୁବେଳେ ମାରି ହୁଏ ନାହିଁ କାରଣ ରୋମାଣ୍ଟିକ ଡାଇଲଗ ସବୁବେଳେ ମାରିବେ ମୁଁ ତମକୁ ବହୁତ ଭଲ ପାଏ ଏମିତି ବହୁତ ସମସ୍ତେ କୁହନ୍ତି ସବୁ ହିରୋ ସମସ୍ତଙ୍କର ଥାଏ ସବୁ ସିନେମାରେ ଥାଏ କିନ୍ତୁ ବହୁତ କମ୍ ସିନେମାରେ ଥାଏ ମୁଁ ତମକୁ ଘୃଣା କରେ ବହୁତ କମ୍ ଥାଏ କାରଣ ହିରୋଇନ ମାନେ କାଳେ ପୁଣି ରାଗିଯିବେ କିନ୍ତୁ ମୋର ତ ଦୁର୍ଭାଗ୍ୟ ଆଜ୍ଞା ସବୁବେଳେ ସବୁ ସିନେମାରେ ହିରୋଇନ ଛାଡ଼ି ପଳାଏ ମୁଁ ବୁଝିପାରେନି କାହିଁ ଛାଡ଼ି ରିଅଲ ଲାଇଫ କଥା କହିନି ରିଅଲ ଲାଇଫ କଥା କହୁଛି। ତେବେ ତାର ଗୋଟେ ଡାଇଲଗ ଥିଲା ଯୋଉଥିରେ ପ୍ରଥମ ସିନେମାରେ ଥିଲା ଭୂମିକା ମଧ୍ୟ ଆସିଥିବେ ପ୍ରେମ ମାନେ ମାନେ ଭୂମିକା ଯୋଉ ଚରିତ୍ର ନିଭେଇଥିଲେ ସିଏ ଆସିଥିଲେ ଏବଂ ଆମର ଗୋଟେ ପ୍ରେମ ହେଇଯାଇଥିଲେ ଏବଂ ସିଏ ମଝିରେ ଛାଡ଼ି ପଳେଇଥିବେ। ତାର ଗୋଟେ ଡାଇଲଗ ଅଛି ଛୋଟ ଡାଇଲଗଟେ ସବୁଥର କୁହେ କିନ୍ତୁ ଏଥର ବି ମଧ୍ୟ କହିବି ଆଶା କରି ଆପଣ କହିବେ। ଭୂମି ତମ ବାପାଙ୍କୁ ମୁକୁଳିବା ପାଇଁ ତମେ ବଢିଆ ଡ୍ରାମାଟେ କର ତମ ସହ ପ୍ରଥମ ଦିନରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦବା ଚାହେଁ ଥରୁଟି ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା। ତମ ମା ଠିକ କହୁଥିଲେ ବୋ ଯଦି କିଏ କାହାକୁ ସତରେ ଭଲ ସେ ତାକୁ ନିଶ୍ଚୟ କ୍ଷମା କରିବେ।